ଗରିବ ବାସହୀନ ପରିବାରକୁ ପକ୍କା ବାସଗୃହ ଯୋଗାଇଦେବା ଲକ୍ଷ୍ୟରେ ସରକାର କେତେ କ'ଣ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ମାତ୍ର ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକର ଔତଳ ଗାଁରେ ବସବାସ କରୁଥିବା ପାଉଡ଼ି ଭୂୟାଁ ଆଦିମ ଆଦିବାସୀ ଲୋକଙ୍କ ପାଖରେ ଏ ସମସ୍ତ ଯୋଜନା ଅପହଞ୍ଚ ଦୂରତାରେ ରହିଛି। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ସରୁଆଳି ପଞ୍ଚାୟତର ଔତଳ ଗାଁରେ ବସବାସ କରନ୍ତି 80ଟି ଆଦିମ ଆଦିବାସୀ ପରିବାର। ଏହି ପରିବାରଙ୍କ ପାଖରେ ମୁଣ୍ଡ ଗୁଞ୍ଜିବାକୁ ନାହିଁ ଖଣ୍ଡିଏ ଲେଖାଏଁ ପକ୍କା ବାସଗୃହ। କେଉଁଠି ଝାଟିମାଟି ତ ପୁଣି କେଉଁଠି ଭଙ୍ଗା ଦଦରା କୁଡ଼ିଆରେ ଅତି ଦୟନୀୟ ଭାବେ ବର୍ଷ ବର୍ଷ ଧରି ଜୀବନ ବିତାଇ ଆସୁଛନ୍ତି ଏହି ସମସ୍ତ ପରିବାର। ସେପଟେ ଗରିବ ବାସହୀନ ପରିବାରଙ୍କୁ ପକ୍କା ବାସଗୃହ ଯୋଗାଇଦେବା ଲକ୍ଷ୍ୟରେ ସରକାର ବିଜୁ ପକ୍କା ଘର ଯୋଜନା ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପର୍ଯ୍ୟନ୍ତ କେତେ କ'ଣ ସରକାରୀ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ମାତ୍ର ପରିତାପର ବିଷୟ ଯେ ଏ ଦୁର୍ଗମ ଇଲାକାରେ ବସବାସ କରୁଥିବା ଆଦିମ ଜନଜାତିଙ୍କ ପାଖରେ ପହଞ୍ଚି ପାରୁନାହିଁ ଏ ସମସ୍ତ ସରକାରୀ ଯୋଜନା। ପକ୍କା ବାସଗୃହ ଖଣ୍ଡିଏ ପାଇବା ପାଇଁ ଏହି ଜନଜାତି ଲୋକେ ଦୀର୍ଘ ବର୍ଷ ହେଲା ସରୁଆଳି ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ପଞ୍ଚାୟତ ଅଧିକାରୀଙ୍କୁ ହାରି ଗୁହାରି କରି ଆସୁଛନ୍ତି। ହେଲେ ଏ ଗରିବ ବାସହୀନ ଲୋକଙ୍କ ଗୁହାରି ଶୁଣୁଛି ବା କିଏ? ଘର ଆଉ କିଛି ନାହିଁ। ତାପରେ କିନି ଅବସ୍ଥା କିନ୍ତୁ ଘର ବି କିନ୍ତୁ ବହୁତ ଅବସ୍ଥାରେ। ତାପରେ ଆମେ ବାପ ପୁଅ ବୋହୂ ହେଇଠି ଶୋଇବୁ। ଆଉ ତାପରେ ବର୍ତ୍ତମାନ ତାପରେ ପୁଣି ଆମର ମଝିଆ ପୁଅ ବି ସେ ଗୋଟେ ବାହାଘର ହେଇଗଲା। ତାପରେ ବର୍ତ୍ତମାନ କିନ୍ତୁ ସେ ବୁଢ଼ୀ ଘରେ ରହିଲା। ଆଉ କ'ଣ ନା କରିମୁ ଆମେ? ଘର ଦ୍ୱାର ବି ନାହିଁ। ଆଉ ତାପରେ ଘର ଦ୍ୱାର ବି ଦେଖେଇଦେଲୁ, ଅବସ୍ଥାରେ ଆମେ ଏଇନା ଅଛୁ। କ'ଣ କରିମୁ? ଯାହା ଦେବା କଥା କିନ୍ତୁ ଘର ଟିକେ ଯଦି ଦେବ ବୋଲେ ଯାଇ ସିନା ଆମେ ଚଳିବୁ। ଘର ଆଜ୍ଞା କିଛି ନାହିଁ, ଘର ଦ୍ୱାର କିଛି ନାହିଁ। ଆଉ ପଞ୍ଚାୟତ ଗଲି, ଲେଖେଇଲି, ସେ ଘର ମିଳିଲାନି। ବହୁତ ଅସୁବିଧାରେ ବି ବର୍ତ୍ତମାନ ଅଛୁ। ଘର କିଛି ଟୋଟାଲ 2-3 ଥର ଲେଖିଲୁ କିନ୍ତୁ ଆସିଲାନି। ପଞ୍ଚାୟତ ଯାଇ ଲେଖିଲୁ, ହେଲେ ବି ଆସିଲାନି। ଏଇନା ବହୁତ ଅସୁବିଧାରେ ଅଛୁ। ମୋର ବାପା ମା, ମୋର ମୋ ସ୍ତ୍ରୀ, ଛୁଆ ପିଲା ଗୋଟିଏ ଘରେ ରହୁଛୁ। ଘର ଦ୍ୱାର କିଛି ନାହିଁ। ପକ୍କା ବାସଗୃହ ଖଣ୍ଡିଏ ପାଇବା ପାଇଁ ବର୍ଷ ବର୍ଷ ଧରି ଚାତକ ଭଳି ଚାହିଁ ରହିଥିବା ଏହି ଆଦିମ ଜନଜାତିଙ୍କ ଗୁହାରି କେବେ ଶୁଣୁଛି ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। ଦେବଗଡ଼ରୁ ସରୋଜ ଶତପଥୀ, ଇଟିଭି ଭାରତ। 24 ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ଇଟିଭି ଭାରତ ଆପ୍।